ପିଲାମାନେ କେହି କିଛି କହି ପିଲାମାନେ କେମିତି ଅଛ? ଆଜି ଆମେ ଗୋଟେ ଗପ ପଢିବା। ଗପର ନାମ ହେଉଛି ଦାନର ହିସାବ। ଜଣେ ରାଜା ଥିଲେ, ସେ ବହୁତ ସ୍ୱାର୍ଥପର ଥିଲେ। କିଏ ସ୍ୱାର୍ଥପର ଥିଲେ? ନିଜର ଖୁସି ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ନିଜର ପ୍ରଜାମାନଙ୍କ ପାଇଁ ତାଙ୍କର ମୁଠା ବନ୍ଦ ହୋଇଯାଏ। କାହା ମାନଙ୍କ ପାଇଁ ତାଙ୍କର ମୁଠା ବନ୍ଦ ହୋଇଯାଏ? ରାଜାଙ୍କର ପ୍ରଜାମାନଙ୍କ ପାଇଁ। ଥରେ ମରୁଡ଼ି ଆସିଲା। ଲୋକମାନେ ରାଜାଙ୍କ ପାଖକୁ ସାହାଯ୍ୟ ପାଇଁ ଯାଇ କହିଲେ, ମହାରାଜ ଚାଉଳ କିଣିବା ପାଇଁ କିଛି ଟଙ୍କା ଦିଅନ୍ତୁ। କିଏ ସେ ଯାଇ କହିଲେ ରାଜାଙ୍କୁ? କଣ ପାଇଁ କହିଲେ? ଚାଉଳ କିଣିବା ପାଇଁ ଟଙ୍କା ଦିଅନ୍ତୁ। କିନ୍ତୁ ରାଜା ଟଙ୍କା ଦେବା ପାଇଁ ମନା କରିଦେଲେ। କିଏ ସେ ମନା କରିଦେଲେ ଟଙ୍କା ଦେବା ପାଇଁ? ସେ କହିଲେ, ଆଜି ମରୁଡ଼ିରେ ଚିନ୍ତିତ, ମାନେ ରାଜା ଆଜି ମରୁଡ଼ିରେ ଚିନ୍ତିତ ଅଛନ୍ତି, କାଲି ଭୂମିକମ୍ପ ଆସିପାରେ। ଏହିପରି ସାହାଯ୍ୟ କରି କରି ରାଜକୋଷ ଶେଷ ହୋଇଯିବ। ସେତେବେଳେ ମୋ ପାଖରେ ଆଉ କିଛି ବି ଟଙ୍କା ରହିବନି। ଲୋକମାନେ ନିରାଶ ହୋଇ ଫେରିଗଲେ। କିଏ ସେ ନିରାଶ ହୋଇ ଫେରିଗଲେ? ସମୟ ଗଡ଼ି ଚାଲିଲା। ମରୁଡ଼ିର ପ୍ରକୋପ ବଢ଼ି ବଢ଼ି ଚାଲିଲା। କାହାର ପ୍ରକୋପ ବଢ଼ି ବଢ଼ି ଚାଲିଲା? ମରୁଡ଼ିର ପ୍ରକୋପ ବଢ଼ି ବଢ଼ି ଚାଲିଲା। ହଜାର ହଜାର ଲୋକ ମରୁଡ଼ିରେ ମରିବାରେ ଲାଗିଲେ। ଲୋକମାନେ ରାଜାଙ୍କୁ ବାରମ୍ବାର ସାହାଯ୍ୟ ପାଇଁ କହିଲେ। କିଏ ସେ ରାଜାଙ୍କୁ ସାହାଯ୍ୟ ପାଇଁ କହିଲେ ବାରମ୍ବାର? ଲୋକମାନେ। ରାଜା ନିଜ ଜିଦରେ ଅଟଳ ରହିଥିଲେ। କିଏ ସେ ନିଜ ଜିଦରେ ଅଟଳ ରହିଥିଲେ? ରାଜାମାନେ। କିଛି ଦିନ ପରେ ଜଣେ ସନ୍ନ୍ୟାସୀ ରାଜସଭାରେ ଉପସ୍ଥିତ ହେଲେ। କିଛି ଦିନ ପରେ କିଏ ସେ ରାଜସଭାରେ ଉପସ୍ଥିତ ହେଲେ ଆସିକି? ଜଣେ ସନ୍ନ୍ୟାସୀ। ସେ ରାଜାକୁ କହିଲେ, ହେ ମହାରାଜ, ଆପଣଙ୍କ ସୁନାମ ଓ ପ୍ରସିଦ୍ଧ ଶୁଣି ମୁଁ ବହୁତ ଦୂରରୁ ଆପଣଙ୍କ ପାଖକୁ ଆସିଛି। ସନ୍ନ୍ୟାସୀଙ୍କ ଇଚ୍ଛା ପୂରଣ କର। ରାଜା ସନ୍ନ୍ୟାସୀଙ୍କ ମୁଖରୁ ନିଜର ପ୍ରଶଂସା ଶୁଣି କହିଲେ, କୁହନ୍ତୁ ଆପଣଙ୍କର କଣ ଆବଶ୍ୟକ? କିଏ ସେ କହିଲେ ଆପଣଙ୍କର କଣ ଆବଶ୍ୟକ? ରାଜା କହିଲେ। ସନ୍ନ୍ୟାସୀ କହିଲେ, ମୁଁ ଜଣେ ସନ୍ନ୍ୟାସୀ, ମୋର ଅଧିକ ଧନ ସମ୍ପତ୍ତି ଆବଶ୍ୟକ ନାହିଁ। ମୁଁ କେବଳ ରାଜକୋଷରୁ 20 ଦିନ ପର୍ଯ୍ୟନ୍ତ ସାମାନ୍ୟ ଭିକ୍ଷା ଆଶା କରେ। ସେ କେତେ ଦିନ ପାଇଁ ରାଜକୋଷରୁ ଭିକ୍ଷା ଆଶା କରନ୍ତି ସନ୍ନ୍ୟାସୀ? 20 ଦିନ ପାଇଁ। ମୋର ଭିକ୍ଷା ନେବାର ନିୟମ ହେଲା, ମୁଁ ପ୍ରଥମ ଦିନ ଯେତିକି ନେବି, ଦ୍ୱିତୀୟ ଦିନ ତାର 2 ଗୁଣ ନେବି। କଣ କହିଲେ? ସନ୍ନ୍ୟାସୀ କହିଲେ, ମୁଁ ପ୍ରଥମ ଦିନ ଯେତିକି ନେବି, ତାର ଦ୍ୱିତୀୟ ଦିନ 2 ଗୁଣ ନେବି। ତୃତୀୟ ଦିନ ତାର 3 ଗୁଣ ନେବି। ଚତୁର୍ଥ ଦିନ ତୃତୀୟ ଦିନର 2 ଗୁଣ ନେବି। ଏହିପରି ଭାବେ ପ୍ରତିଦିନ 2 ଗୁଣ ଅଧିକ ମତେ ଭିକ୍ଷା ଦେବେ। ଏହା ହିଁ ମୋର ନିୟମ। କାହାର ନିୟମ ଥିଲା? ସନ୍ନ୍ୟାସୀଙ୍କର ନିୟମ ଥିଲା। ରାଜା କହିଲେ, ଠିକ ଅଛି, ନିୟମ ଜାଣିଲି, କିନ୍ତୁ ପ୍ରଥମ ଦିନ କେତେ ନେବେ? ସନ୍ନ୍ୟାସୀ ହସି ହସି କହିଲେ, ମହାରାଜ, ମୁଁ ଲୋଭୀ ନୁହେଁ। କିଏ ସେ ଲୋଭୀ ନୁହନ୍ତି? ସନ୍ନ୍ୟାସୀ। ଆଜି ଆପଣ ମତେ ଗୋଟିଏ ଟଙ୍କା ମାତ୍ର ଦିଅନ୍ତୁ। ରାଜା ଖୁସି ହୋଇଗଲେ। ସେ ଆଦେଶ ଦେଲେ, ରାଜକୋଷରୁ ସନ୍ନ୍ୟାସୀଙ୍କୁ କହିବା ଅନୁସାରେ ଭିକ୍ଷା ଦିଆଯାଉ। 15 ଦିନ ବିତିଗଲା। ସେ ତାଙ୍କ ଭଣ୍ଡାରୀ ଆଶ୍ଚର୍ଯ୍ୟ ହୋଇଗଲା। ଦାନର ବହୁତ ଟଙ୍କା ସରିଯାଇଛି। ସେ ହିସାବ କଲା କି 20 ଦିନରେ 10,48,575 ଟଙ୍କା ଦେବାକୁ ହେବ। ସେ ହିସାବ କଲେ 20 ଦିନରେ କେତେ ଟଙ୍କା ଦେବାକୁ ହେବ? 10,48,575 ଟଙ୍କା ଦେବାକୁ ହେବ। ସେ ଏହି ହିସାବକୁ ରାଜାଙ୍କୁ କହିଲେ। କିଏ ସେ ଆସି କହିଲେ ରାଜାଙ୍କୁ? ହିସାବ ଦେଖି ରାଜା ବେହୋସ ହୋଇଗଲେ। କିଏ ସେ ବେହୋସ ହୋଇଗଲେ? ସନ୍ନ୍ୟାସୀଙ୍କୁ ଡକାଗଲା। ରାଜା ସନ୍ନ୍ୟାସୀଙ୍କୁ ଭିକ୍ଷାର ପରିଣାମ କମ କରିବାକୁ ଅନୁରୋଧ କଲେ। କିଏ ସେ ଭିକ୍ଷାର ପରିଣାମ କମ କରିବାକୁ ଅନୁରୋଧ କଲେ? ସନ୍ନ୍ୟାସୀ କହିଲେ, ଲୋକମାନେ ମରୁଡ଼ିରେ ମରୁଛନ୍ତି, ସେମାନଙ୍କ ପାଇଁ ମୋତେ କେବଳ 50,000 ଟଙ୍କା ଆବଶ୍ୟକ। ତାଙ୍କ ପାଇଁ କେତେ ଟଙ୍କା ଆବଶ୍ୟକ କହିଲେ? 50,000 ଟଙ୍କା ଆବଶ୍ୟକ। ଏହା ହିଁ ମୋର ଭିକ୍ଷା ହେବ। ରାଜା ବହୁତ କାକୁତି ମିନତି କରି କହିଲେ, ଭିକ୍ଷାର ପରିମାଣ କମେଇ ଦିଅନ୍ତୁ। କିନ୍ତୁ ସନ୍ନ୍ୟାସୀ ନିଜ କଥାରେ ଅଟଳ ରହିଲେ। କିଏ ସେ ନିଜ କଥାରେ ଅଟଳ ରହିଲେ? ସନ୍ନ୍ୟାସୀ। ଉପାୟ ନ ପାଇ ରାଜାକୁ 50,000 ଟଙ୍କା ଦେବାକୁ ପଡ଼ିଲା। କାହାକୁ 50,000 ଟଙ୍କା ଦେବାକୁ ପଡ଼ିଲା? ରାଜାକୁ। ପୁରା ଦେଶର ଖବର ବ୍ୟାପିଗଲା କି ରାଜକୋଷରୁ 50,000 ଟଙ୍କା ସାହାଯ୍ୟ ପାଇଁ ଦିଆଯାଉଛି। ସମସ୍ତେ କହିଲେ, ଆମ ରାଜା କର୍ଣ୍ଣଙ୍କ ପରି ଦାନୀ ଅଟନ୍ତି। କିଏ ସେ କର୍ଣ୍ଣ ପରି ଦାନୀ ଅଟନ୍ତି? ରାଜା। ଗପଟି କେମିତି ଲାଗିଲା?